आउ आपण मैंने जब देखुए मो यूट्यूब चैनल को गले लाइक एंड सब्सक्राइब निश्चय करेंगे आ वीडियोटा को स्किप करके देखबे फास्ट टू लास्ट पर्यंत देखने यहाँ तो सब बेले रुए ना ना को वर्ष को थरे आसे बाई चांस आम आसु जंगल को नहीं कि जाओ सरी गला खाली यहाँ लास्ट अच्छे हेलो फ्रेंड आउ मुझे राहुल आपण मैंने देखुए मुझे जंगल को आसी कड्डी आने देखे भी आज कड्डी केमती हुए केमती आम आणु डेली तो नहीं बाई चांस केतले केमती धरिकी आसु एबे वर्तमान टाइम है 8:05 कड्डी आने को आसचु कड़े जा चलतु आपण मानक देखेबी छाड़ हो छाड़ छाड़ भीतरटा कि चलो आस आग मु काढ़ी छाड़े तापर देखेबी है छुरी काटी जाइए माल काटी कि घिची दियो काटी नियो नले छुरी बहुत भितर रही जाइए ना काला को पूरा असुविधा हाथ काढ़ा पड़ो जहाँ बाहरला बाहरला काटी है नहीं भलटा काटी है काटी के नहीं बोल इटा काढ़ी बोल कि हां घिची दियो धरन नल तो धर टिके ये देखन तो कड्डी लेट बोले कहीं पूरा गोटे गोटे कौटा तो बाहर रुए कौटा तो भितर रुए ना कला को पूरा असुविधा आउ आम यहाँ डेली तो नाई बाई चांस के केमती जंगल को बुल्ला पर आस देखो यहाँ मो मम्मी नो माइजी पिला बढ़िया काई करे भाई चलो वर्तमान आम जंगल को माने जंगल साइड आमर एपटे तो पानी टिक असुविधा ना गाधेवा आसलु आ देखी तो 2-3टा गछ से टाइम देखली आउ देखुं वर्तमान मात्र यहाँ बैग रे दीटा धरते तांके आ 3टा अच्छे आ गोटे माँ माने काढ़ी काढ़ी जाऊँ देखो आम पटे केमती बड़ जंगलटा ये को देख सीधा कर देख बस आर केते बड़ बड़ रुए लेकिन ये छोटटा केते बड़ बहुत जंगल ना वर्तमान आउ 2-3टा खंड गछ अच्छे देखिकी पलैया कथा हो
ମଶା ବେଶୀ ଚାବୁଛି ଆଉ ଛୋଟିଆ ହେଇଗଲା ଦେଖିଲା ବେଳକୁ ବହୁତ ବଡ଼ ଥିଲା ଏବେ ଛୋଟ ହେଇଗଲା ଆଉ ମା କେତେ ବଡ଼ ଜଙ୍ଗଲଟା ଏଇଟା ହଉଛି କେତେ ଲମ୍ବା ହେଇଥିଲା ଆଉ ପରେ ଦେଖିବ ସେଇଠି ଗଲା ଏବେ ଦେଖେଇବି ଗୋଟେ କେତେ ବର୍ତ୍ତମାନ ଏଇଟା ତାପରେ ଆର ଚୁପା ହିଟା ଯିବ ଆଉ ଗୋଟେ ପୁରା ଉପରକୁ ଯାଇଛି ଆଉ ଗୋଟେ କେତେ ଉପରକୁ ଯାଇଛି ବର୍ତ୍ତମାନ ଜଙ୍ଗଲରେ ମଶା ହିଁ 1.5 କିଲୋ 2 କିଲୋ ଖଣ୍ଡେ ବ୍ଲଡ୍ ନେଇକି ଗଲାଣି ମୋର ଗୋଟେ କାଢ଼ିବାକୁ ଲାଗିଛନ୍ତି କେମିତି କଲେ କେମିତି ବାହାର ବୋଲି ଏପଟେ କାଢ଼ୁଛନ୍ତି ତାର କ'ଣ କହୁଛନ୍ତି ଏଇଟାକୁ ଫଳପା ଏଟାକୁ ଭଲରେ କାଢ଼ି ଜାଣିନାହାନ୍ତି ବର୍ତ୍ତମାନ ଭାଙ୍ଗିଗଲା ଲାଷ୍ଟ ଟିପିଟା ଏଇଟା ବାପରେ ମଶା କି ମଶା ଚୁଭଉଛି ଦେଖନ୍ତୁ ଏଇଟା ହିଁ ସମସ୍ତଙ୍କର ବଡ଼ ହାଇଟ୍ ଆହୁରି ଅଛି ସିଆଡ଼େ ଭିତରକୁ ଗଲେ ହେବ କିନ୍ତୁ କ'ଣ କରିବା ଟାଇମ୍ ଆଉ ନାହିଁ ମଶା ବି ବହୁତ ଚୁଭଉଛି ଆଉ ଟାଇମ୍ ବି ଅଧିକା ହେଇଗଲାଣି ଏଇଠି କ'ଣ କରିବା ଯିବା ଆମେ ଆକ୍ଚୁଆଲି ବର୍ତ୍ତମାନ ଗାଧୋଇବାକୁ ଆସିଥିଲେ ଗାଧୋଇବୁ ଯିବା ଘରେ ଖାଇବା ଆଉ ଖାଇସାରିଲା ପରେ ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି ଭୁବନେଶ୍ୱର ଯିବା ଠିକ୍ ଅଛି ଏଇଟାକୁ ନେଲା ପରେ ଆଜି କ'ଣ କରାଯିବ ଏଇଟାକୁ କ'ଣ କରାଯିବ ଏଟାକୁ କାଟାଯିବ କାଟିକି ତାକୁ ଗରମ ପାଣିରେ ଫୁଟାଯିବ ତାର କଂସା ଯାକ ପାଣି ସବୁ ଯାକ ପଳେଇଲା ପରେ ତାକୁ ମସଲା ଗୁଣ୍ଡ ଦେଇକିରି ମସଲା ଗୁଣ୍ଡ ଦେଇକି ତାକୁ ମିକ୍ସ କରାହେବ ତାପରେ ତରକାରୀ ବନାହେବ ତରକାରୀ ବୋଲେ ଶୁଖା ତାପରେ ତରକାରୀ ବି କଲେ ହେବ ତାପରେ ତାକୁ ବୋଇତାଳୁ ପତ୍ରରେ ତାକୁ ମିଶାଯିବ ସିଝେଇକିରି ହଁ ଯିଏ ଯେମିତି ପାରିଲା ଆଉ ନା ହଁ ଯିଏ ଯେମିତି କଲା ମାନେ ମିଶେଇଲେ ବି ହେବ ନ ମିଶେଇଲେ ବି ହେବ ମିଶେଇଲେ ବେଶୀ ଟେଷ୍ଟ ଅନୁସାରେ ଆଇବ ତାପରେ ସେଇଟା ଏଇଟା ତ ସବୁବେଳେ ରୁହେ ନାହିଁ ନା ଛତୁ କୋଉ ବର୍ଷକୁ ଥରେ ଆସେ ବାଇଚାନ୍ସ ଆମେ ଆସୁ ଜଙ୍ଗଲକୁ ଆଉ ନେଇକି ଯାଉ ଏମିତିକି ଦୁଇଟା ଜିନିଷ ମଣିଷ ଗଛରେ ଫୁଟିଲା ଛତୁ ଜଙ୍ଗଲ ଫୁଟିଲା ଛତୁ ଆମେ ଛତୁ ତ ଏବେ ବର୍ତ୍ତମାନ ନାହିଁ ଏଠି ସରିଗଲାଣି ଖାଲି ଏଇଟା ଲାଷ୍ଟ ଅଛି ଆଉ ମୁଁ ଭୁବନେଶ୍ୱର ଆକ୍ଚୁଆଲି ରୁହେ ନା ଲାଷ୍ଟ ପାଇଁ ଏଠିକୁ ଯାଇଥିଲି ଦେଖେଇଦେଲି ଆପଣମାନଙ୍କୁ ଠିକ୍ ଅଛି ଦେଖିନେବେ ଆଉ ଦେଖି ସାରିଲା ପରେ ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି ଭୁବନେଶ୍ୱରରେ ମୁଁ କ'ଣ କରେ କ'ଣ ନାହିଁ ସବୁ ଦେଖେଇବି ଆଉ